ଆରେ ପିଲେମାନେ, ଏ ବଲ୍ କାହାର? ଏଟା ଏଠି ମଝିରେ କ'ଣ ପାଇଁ ପଡ଼ି ରହିଛି? ସାର୍, ଏ ହେଉଛି ଅମିତର ବଲ୍। ସେ ଏଠି ପକେଇ କରି ଯାଇଅଛି। ଆରେ ଅମିତ, ଏ ବଲ୍ କ'ଣ ତୋର? ସାର୍, ବଲ୍ଟା ମୋ ହାତରୁ ଖସି ଯାଇଛି। ନା ସାର୍, ଅମିତ ଖସି ଯାଇ ନାହିଁ। ଏ ବଲ୍ଟି ବର୍ତ୍ତମାନ ଅମିତ ଖେଳୁଥିଲା। ଆରେ ଅମିତ, ଏ ରାକ୍ଷୀ କ'ଣ ଏମିତି କହୁଛି? ନା ମ୍ୟାଡ଼ାମ, ନା ସାର୍, ରାକ୍ଷୀ ମିଛ କହୁଛି। ଆରେ ରାକ୍ଷୀ, ସାର୍, ତୁ କ'ଣ ମିଛ କହୁଛୁ? ଏବେ ସେ ମିଛ କହୁଅଛି। ଆରେ ତମେ ଦି ଜଣ ଯାକ ମୋତେ ମିଛ କହୁଛ? ସତ କୁହ, ନହେଲେ ତମକୁ ଏବେ ମାଡ଼ ଦେବି। ସାର୍, ଅମିତ ଏବେ ଖେଳିକି ତାକୁ ବ୍ୟାଗରେ ରଖୁଥିଲା, ତ ଆପଣ ଆସିଲେ ତ ସେ ରଖିପାରିଲା ନାହିଁ ବ୍ୟାଗରେ ସେଟା। ଆରେ ଅମିତ, ରାକ୍ଷୀ କ'ଣ ଏମିତି କହୁଛି? ସତ କହ ଏବେ। ହଁ ସାର୍, ମୁଁ ଏବେ ଏଇଟା ରଖୁଥିଲି, ଖେଳିକି ରଖୁଥିଲି। ଆପଣ ଆସିଲେ ତ ମୁଁ ସେଇଟା ରଖିପାରିଲି ନାହିଁ। ଆରେ ଅମିତ, ତୁ କ'ଣ ପାଇଁ ମିଛ କହୁଛୁ? ମିଛ କହିବା ମହାପାପ। ହଁ ସାର୍, ସେ ସବୁବେଳେ ମିଛ କହୁଅଛି। ସାର୍, ମୁଁ ଆଉ କେବେ ମିଛ କହିବି ନାହିଁ। ଆରେ ଅମିତ, ମିଛ କହିଲେ ଭଗବାନ ଆମକୁ ବହୁତ କଷ୍ଟ ଦେଇଥାନ୍ତି। ହଁ ସାର୍, ମୋତେ ଏବେ କ୍ଷମା କରିଦିଅନ୍ତୁ। ମୁଁ ଆଗକୁ ଆଉ କେବେ ଏମିତିକା ଭୁଲ କରିବି ନାହିଁ ସାର୍। ହଁ ସାର୍, ଅମିତକି ଥରେ କ୍ଷମା କରିଦିଅନ୍ତୁ। ସେ ଆଉ ଏମିତିକା ଭୁଲ କେବେ କରିବ ନାହିଁ। ତ ଅମିତ, ଏବେ ଏଇଥରଟା ତୁମ ପାଇଁ ଶେଷ ସୁଯୋଗ। ଆପରେ ଯେମିତି ତୁମେ କେବେ ମିଛ କହିବ ନାହିଁ। ହଁ ସାର୍। ତ ପିଲାମାନେ, ଏବେ ଆଉ ଖେଚଡ଼ ନ ହୋଇ ଆସ, ଏବେ ଆମେ ପାଠ ପଢ଼ିବା।